ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଯେଉଁମାନେ ବରିଷ୍ଠ ନାଗରିକ ବରିଷ୍ଠ ଭୋଟର ଏବଂ ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ରହିଛି ତା'ର ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନିର୍ବାଚନ ଆୟୋଗ। ମୁଁ ସେତେବେଳେ ଦୃଶ୍ୟ ବର୍ତ୍ତମାନ ଦେଖାଇବି। ଏ ୱାହନ ବା ଯେଉଁ ଗାଡ଼ି ରହିଛି ଏଥିରେ ଲେଖା ହେଇଛି ମତଦାତା ୱାହନ ବିକଲାଙ୍ଗ ଏବଂ ବୃଦ୍ଧ ମାନେ ଏ ଯେଉଁମାନେ ବୃଦ୍ଧ ବା ବରିଷ୍ଠ ଭୋଟର ଅଛନ୍ତି ଯେଉଁମାନେ ଦିବ୍ୟାଙ୍ଗ ଭୋଟର ଅଛନ୍ତି ତାଙ୍କ ପାଇଁ ଏହି ଗାଡ଼ିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେ ମଧ୍ୟ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ରରେ ନେଇକି ପହଞ୍ଚିବେ ଭୋଟରମାନେ ବା ଯେଉଁ ବରିଷ୍ଠ ନାଗରିକ ବା ଦିବ୍ୟାଙ୍ଗ ଭୋଟରମାନଙ୍କୁ ନେଇକି ପହଞ୍ଚାଇବେ। ଦୃଶ୍ୟ ଦେଖିଥିବେ ଏଠି କିଛି ବରିଷ୍ଠ ନାଗରିକ ବା ବରିଷ୍ଠ ଭୋଟରମାନେ ଏଠି ବସିଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ବର୍ତ୍ତମାନ ଯିବେ। ହାତରେ ସେମାନେ ଯେଉଁ ରହିଛି ଲିଷ୍ଟ ନେଇକି ବସିଛନ୍ତି କେଉଁ ଜାଗାକୁ ସେମାନେ ଯିବେ ଭୋଟ ଦେବା ପାଇଁ ଆମେ ଆଲୋଚନା ସେଟ କରିବା। ଏଠାକର ଯେଉଁ ବରିଷ୍ଠ ଭୋଟର ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି ଚାଚା ଭୋଟ ଦେଇକି ଯା ରହେ ହେଁ ଆପ ଲୋକଙ୍କୁ କହିଲି ଗାଡ଼ି କି ବ୍ୟବସ୍ଥା କି ଗଈ ହେ ଭୋଟ ଦେ ଚୁକେ ହେଁ କିସ ତରହ ସେ ଲାଗା ବ୍ୟବସ୍ଥା କିସ ତରହ ସେ ଦେଖ ରହେ ହେଁ ବ୍ୟବସ୍ଥା ଠିକ ହେ ପହଲେ ସେ ଟ୍ୟାକ୍ସ ହେ अब किस मुद्दे पे आप वोट देते हैं? मुद्दा क्या रहता है आपके सामने? मुद्दा कहता है जो देश के सरकार अच्छी सरकार बने, जो देश के और समाज को देखे उस मुद्दे पर विकास करे उसको जो बंद कर। आप भी जो गाड़ी की व्यवस्था की गई है और आप वरिष्ठ नागरिकों वरिष्ठ वोटरों के लिए और दिव्यांग वोटरों के लोगों के लिए तो आप लोग बैठे हैं जा रहे हैं गाड़ी पे वोट भी दे रहे हैं आप लोग कैसा लग रहा है व्यवस्था किस तरह से देख रहे हैं? अच्छा लग रहा है। मुद्दे क्या रहते हैं? जब वोट देते हैं तो मुद्दा है कि स्वच्छ सरकार बने हमारी, जो हमारी स्वच्छ सरकार दे उसी को हम चुनेंगे, जिस पर हमको विश्वास होगा उसी को हम मत देंगे, यही मेरा विचार है। मासी आपने भी आज वोट दिया है, आप गाड़ी पे जा रहे हैं, वोट भी दे चुके हैं आप लोग, तो कैसे व्यवस्था आप देखे हैं, व्यवस्था किस तरह से की गई है? आप मुद्दे क्या रहते हैं? आप उम्मीद क्या रखते हैं आने वाली सरकार से? उम्मीद क्या है आप? मैं भाई जिनको से हम लोग के अथी है मदद है उन्हीं का देंगे जी। मदद मिल रहा है, मदद मिल रहा है उन्हीं को ना वोट देंगे जी। ଆମ ସହିତ ଏଠାକାର ଯେଉଁ ଭୋଟରମାନଙ୍କର ପ୍ରତିକ୍ରିୟା ନଥିଲୁ, ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ ଏଠି ଗାଡ଼ିରେ ବସିକି ବର୍ତ୍ତମାନ ଯାଉଛନ୍ତି, ଆମ ସହିତ ଯେଉଁ ଅଛନ୍ତି ଗାଡ଼ି ଡ୍ରାଇଭର ଭୟା ଆପଣ ଗାଡ଼ି ଦେଇ ଗଇ କବ ସେ ଦେଇ ଗଇ ହେ କିସ ତରହ ଲେକି ଯା ରହେ ହେଁ ଭୋଟର ଆଜ ଲେକେ ଯାଏଙ୍ଗେ ୟହାଁ ସେ ଭୋଟ ଦିବାକର ଫିର ୱହାଁ ଜାଗା ପର ଛୋଡ଼ ଦେଙ୍ଗେ ଜାଗା ପର ଛୋଡ଼ ଦେଙ୍ଗେ। କୌନ କୌନ ସି ଏରିଆ ଆପକୋ ଇଲାକା ଦିଆ ଗୟା ହେ? ହମକୋ ୟହାଁ ସେ ଇଏ ବୁନିଆଦୀ ମେଁ ଇସମେଁ ସେ ଲେକର କେ ଔର ମହନ୍ତା ସ୍କୁଲ କେ ବଗଲ ସେ। କିତନେ ବଜେ ସେ ଆପ ଆଏ ହେଁ ଔର କିତନେ ବଜେ ତକ ରହେଁଗେ? 7 ବଜେ ସେ ସବ 5 ବଜେ ତକ ରହେଁଗେ। ଆପଣ ଆଲୋଚନା ଆମେ କରୁଥିଲୁ ଯେହେତୁ ଏଠାକାର ଯେଉଁ ଗାଡ଼ି ରହିଛି ଯେଉଁ ଭୋଟରମାନଙ୍କ ପାଇଁ ଖାସ କରିକି ଯେଉଁମାନେ ବରିଷ୍ଠ ଭୋଟର ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି ତାଙ୍କ ପାଇଁ ଏହି ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ନେଇକି ଯିବା ପାଇଁ ମଧ୍ୟ କୁହାଯାଉଛି ଏବଂ ସେମାନଙ୍କର ଯେଉଁ ଘରରେ ଥିବେ ସେଠୁ ତାଙ୍କୁ ଆଣିକି ମତଦାନ କେନ୍ଦ୍ର ଛାଡ଼ିବେ, ତାପରେ ତାଙ୍କୁ ନେଇକି ତାଙ୍କ ଘରକୁ ପୁଣି ଛାଡ଼ିବେ, ଯାହାକି ବର୍ତ୍ତମାନ ବିହାରରେ ଏପରି ବ୍ୟବସ୍ଥା ଥିବାକୁ ମିଳୁଛି। ପାଟନାରୁ କ୍ୟାମେରା ପର୍ସନ୍ ଟୁନା ଉନ୍ନଙ୍କ ସହ ଇମ୍ରାନ ଖାନ ଅର୍ଗସ୍ ନ୍ୟୁଜ୍।